आस सदाईनी माँ, तू जगत मोहिनी माँ, तू अमृत दायिनी माँ, तू विपद भंजनी माँ, तू आस सदाईनी माँ, तू जगत मोहिनी माँ, तू अमृत दायिनी माँ। मालो दक्षिण काली माँ तू शंख क्षेत्र दक्षिण काली मातु शंख क्षेत्र गोला माली रातिन पाहुणु दुआरे तोहर रातिन पाहुणु दुआरे तोहर भक्त जन गहली मालो पड़ुथाए हुड़हुली मालो दक्षिण काली मातु शंख क्षेत्र सन परे बसी छुमालो अभय मुद्रा कुने दीपानी सिपासे आसी थांती भक्त करुणा लभिबा पाई अतीत पावनी नाम बोलाइछु तो मोही मानु हे तोते चाही थाउ आखी मेली जत्ते झड़ो झंझा आसिले मालो जत्ते झड़ो झंझा आसिले मालो तू हे उ पथ संखाली मालो करुणा दे लो ढाली मालो दक्षिण काली मा तू शंख क्षेत्र गोला माली दक्षिण काली मातु शंख क्षेत्र गोला माली तू मंदार मालिनी मा तू सिंदूर शोभिनी मा तू पातक नाशिनी मा तू जगत कारिणी मा तू मंदार मालिनी मा तू सिंदूर शोभिनी मा तू पातक नाशिनी मा तू जगत कारिणी मा
Thank you.
ಅಲ್ಲಿಂದ ಸ್ಟಾರ್ಟ್ ಬಿಸಿನೆಗೆ ಬಿಜಿಟ್ ಮೋನ
जल्दी Yeah.
ଆଶୀର୍ବାଦ ସମସ୍ତେ ଲାଭ କଲେ। ପ୍ରତିବର୍ଷ ଏହିପରି ତାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଉ। ସମସ୍ତେ ତାଙ୍କର ଲୀଳାକୁ ଦର୍ଶନ କରୁଥିବା ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବା ତାଙ୍କର କରୁଣାର ବାଣୀ ଟିକେ ସମସ୍ତେ ସୁନ୍ଦର କରିବା ମନରେ ଆଉ ଭକ୍ତିଭାବ କାର୍ଯ୍ୟକୁ ମୁଁ ପୂର୍ଣ୍ଣ କରୁଥିବି। ଭକ୍ତି ଚିତ୍ତରେ ନିଗାଢ଼ ଚିତ୍ତରେ ଭକ୍ତି ତ୍ୟାଗ ଚିତ୍ତରେ ଏକାଧ ଭକ୍ତି ଚିତ୍ତରେ ତୋର କାର୍ଯ୍ୟ ସମ୍ପାଦନ କରୁଥିବି। ଏହିପରି ସବୁଦିନ ସବୁ ବର୍ଷ ଏହିପରି ତୋର କାର୍ଯ୍ୟ ତୋର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଆଉ କପିଳେଶ୍ୱରଙ୍କୁ ସଙ୍ଗରେ ନେଇ ତୋର ଦିନ ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ସମସ୍ତେ ଏକତ୍ରିତ ହୋଇଥିବା ସେ ମେରୁ ପୀଠରେ ସେମିତି ନୁହଁ, ଶାନ୍ତିରେ ରହିଲେ ଲୋକ ହିଁ ମନସ୍କାମନା ପୂର୍ଣ୍ଣ ହେବ ତାଙ୍କର ନିଶ୍ଚୟ। ଦଶ ମିନିଟ ଭିତରେ ସବୁ ସମାଧାନ ହେଇଯିବ ସେ ମାଙ୍କର କାର୍ଯ୍ୟକୁ ଆଗକୁ ନେବା ହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସମସ୍ତେ ସମସ୍ତେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କର ଆଶୀର୍ବାଦ ନେବା। ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କର ଦିବ୍ୟଲୀଳାକୁ ସମସ୍ତେ ଯିଏ ଯେଉଁଠି ଠିଆ ହେଇକିରି ପରିଦର୍ଶନ କଲେ ଆଉ ନଡ଼ିଆ ଭଙ୍ଗା ସମୟରେ ଟିକେ ଠେଲା ଠେଲା ହେଇଯାଉଛି ଆଉ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଦଶ ମିନିଟ ଭିତରେ ସବୁ କାର୍ଯ୍ୟର ସମାଧାନ ହେଇଯିବ। ମୁଁ କହିଲି କୌଣସି ପ୍ରକାର ସୃଷ୍ଟି କରୁଥିଲି ଶାନ୍ତି ଯିଏ ଯାହାର ପାର ଶେଷରେ ହେଲେ କୌଣସି ପ୍ରକାର ଭିଡ଼ ରହିବ ନାହିଁ। ତେଣୁ କରି ଏଇ ବର୍ଷର ମହାନ କୈରାଙ୍କ ନାଟକ ଶ୍ରୀ ମା କାଳୀଙ୍କର ଯାତ୍ରା ଯେଉଁ ପରିଚାଳନା କରିବା ନିମନ୍ତେ ସେଇ ଦିନ ଆସିଥିବା ସେଇ ଦୂରରୁ ଆସିଥିବା ରହିଲା